ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବନ୍ଧୁ ଅଧୀର ନାହାକ। ଆଜି ମୋର କହିବାର ଆଉ ଯେ ଏକ ଏକ ବ୍ଲଗ୍ ବନେଇବାର ଇଚ୍ଛା କାହିଁକି ମନ ପ୍ରକାଶ କରାଗଲା, କିଛି ଆପଣଙ୍କର ମୋ ଅନୁଭୂତିରୁ କିଛି ସେୟାର କରିବି ଯେ ମୁଁ କିଛି ଦିନ, ଏଇ 2 ଦିନ ପୂର୍ବରୁ ରାବଣ ପୋଡ଼ି ଦେଖିବାକୁ ଯାଇଥିଲି। ରାବଣ ପୋଡ଼ି ଦେଖିଯିବା ପୂର୍ବରେ ମୁଁ ଦେଖିଥିଲି, ରାବଣ ପୋଡ଼ିବାରେ ଲୋକ ଭିତରେ ମାନେ ଯେଉଁ ଉତ୍ସାହ, ଯେଉଁ ଉଲ୍ଲାସ, ମାନେ କହିବାକୁ ନାହିଁ। ସତରେ ରାବଣ ପୋଡ଼ି ଉତ୍ସବ ଯେମିତି ଗୋଟେ ଉତ୍ସବ ମୁଖର। ମାନୁଛି, ରାବଣ ପୋଡ଼ି ଉତ୍ସବଟା ଉତ୍ସବ ମୁଖର। ତଥାପି ଟିକେ ସେ ଦୃଶ୍ୟକୁ ସତେ ଯେମିତି ମୋ ମନ ଭିତରେ କାହିଁକି ମୋତେ ଉତ୍ସାହ ଲାଗିଲାନି କି ଉଲ୍ଲାସ ଲାଗିଲାନି। କାହିଁକି ନା ସେ ସମୟରେ ମୋତେ ହାସ୍ୟାସ୍ପଦ ଲାଗେ। ଯେତିକି ହାସ୍ୟାସ୍ପଦ ଲାଗିଲା, ତା ଦ୍ୱିଗୁଣ ମୋତେ ଭାବୁକ ବି ବନେଇଦେଲା। ଆରେ, ଯୋଉ ଦୁରାଚାରୀ, ଯୋଉ ରାକ୍ଷସ, ଯୋଉ ଅପରାଧୀମାନେ ନାରୀ ନିର୍ଯାତନା ଭଳି ଘୃଣ୍ୟ ଆଉ ଦୁଷ୍କର୍ମ ଭଳି ଘୃଣ୍ୟ କାମ କରି ଅପରାଧରେ ଲିପ୍ତ ରହି, ଆଉ ଆଜି ବି ଆପଣ ଶୁଣୁଥିବେ, ଛୋଟ ଛୋଟ ଶିଶୁମାନଙ୍କୁ ନ ଛାଡ଼ିବି ସେମାନଙ୍କୁ ଏଇ ଘୃଣ୍ୟ ଭଳି କାମରେ ନିବୃତ୍ତ କରି ସେମାନେ ଯୋଉ ନିଜର ଲମ୍ପଟ, ନିଜର କୁ ଲାଳସାକୁ ସାଧ୍ୟ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏହା କ'ଣ କେତେ ଦୂର ଥିଲା ତାଙ୍କ ପାଇଁ? ମାନେ ତାଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ, ସେହା ଗୋଟେ କହିବାର ବାହୁଲ୍ୟ। ସମାଜର ଯେ ଅପରାଧ ବଢ଼ିଯାଉଛି, ଏଇଭଳି ଘୃଣ୍ୟ କାମ କରି ଏମାନଙ୍କୁ କୌଣସି ଆମ ନ୍ୟାୟ ସମାଜ ବିଧିରେ ଦଣ୍ଡ ତ ଅଛି, ତଥାପି କିନ୍ତୁ ସମାଜର ବିଧି ଭିତରେ ସେମାନଙ୍କୁ ନିଜର କିଛି ବଳ, ନିଜର କିଛି ପରାକ୍ରମରେ ସେମାନେ ଖସି ଯାଉଛନ୍ତି। ଏହାକୁ କ'ଣ ଦଣ୍ଡ ଦେବା ପାଇଁ ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ? କିନ୍ତୁ ଏହାକୁ ଭାବିବା ପୂର୍ବରୁ ଏହା ଗୋଟିଏ ଅଲଗା ପ୍ରକାର ନିୟମ ହେଇଯାଇଛି। ଏହା ଗୋଟିଏ ସବୁଦିନ ଖବରକାଗଜରେ ଆପଣ ପ୍ରତିଦିନର ପୃଷ୍ଠା ପରେ ପୃଷ୍ଠା ପଢ଼ି ପଢ଼ି ଚାଲୁଥିବେ। ଏହା ତ କହିବାର ଅଲଗା କିଛି ଅଲଗା ଅର୍ଥ। କିନ୍ତୁ ଏତିକି ଭିତରେ ଦେଖ, ଆଜି ସମାଜ ଆମର କେତେ ବିପରୀତ ଦିଗକୁ ଆଉ ମୁଖ ହେଲାଣି। ସମାଜର ବିପରୀତ ମୁଖ ମୁଁ କହିବାର ବାହୁଲ୍ୟ ଏହିକି ଯେ ଦେଖି ରାବଣ ପୋଡ଼ି ଯୋଉ ଉତ୍ସବ, ଆରେ ଯୋଉ ରାବଣ ମହାଜ୍ଞାନୀ, ମହାପରାକ୍ରମୀ, ମହାବଳଶାଳୀ, ଯେ ତ୍ରିଭୁବନକୁ ନିଜ ଆୟତ୍ତ କରିପାରିଥିଲା, କିନ୍ତୁ ସେ ଆଜି ଅପଦସ୍ଥ, ସେ ଆଜି ନିଜର ମାନେ ସେ ଆଜି ଦୁର୍ମଦ, ସେ ଆଜି ଦୁରାଚାରୀର ଆଖ୍ୟା ପାଇଛି। ଯେ ମା ସତୀ ସୀତାଙ୍କୁ ତିଳେ ହେଲେ ସ୍ପର୍ଶ କରିନଥିଲେ, କୌଣସି ଦୃଶ୍ୟ ଲାଳସାରେ ତାଙ୍କୁ ଅପହରଣ କରିଯାଇନଥିଲେ, ନିଜର କିଛି ଉଦ୍ଦେଶ୍ୟ, ନିଜର କିଛି ଆକାଂକ୍ଷାକୁ ପୂରଣ କରିବା ପାଇଁ। ସେହା ତ କହିଲେ ପୁରାଣର ଅନେକ ପୃଷ୍ଠା ଆପଣମାନଙ୍କୁ ସାକ୍ଷୀ ରହିଯାଇଛି। ଏହାକୁ ମୁଁ କହି ଆପଣମାନଙ୍କର ସମୟକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ଏତିକି କହି ମୁଁ ଜଣାଇ ଦେଉଛି ଯେ ସମାଜ ଦେଖ, ସମାଜର କିପରି ବିପରୀତ। ଯୋଉ ଯୋଉ ଜ୍ଞାନୀ, ଯୋଉ ବିଜ୍ଞାନୀ, ଯୋଉ ଲୋକମାନଙ୍କୁ ଆଜି, ଯୋଉ ମହାପରାକ୍ରମୀ ରାଜାଙ୍କୁ ଆଜି ଆମେ ଉତ୍ସବ ନେଇ କହୁଛେ, ସେ ଦିନେ ବି ଏ ଭୁଲ କରିନଥିଲା। କିନ୍ତୁ ମୁଁ ସମାଜକୁ ଏତିକି ଅପରାଧ କରି ଏତିକି ଏତିକି ଗୁହାରି କରୁଛି ଯେ ଦେଖ, ସମାଜର ପ୍ରତିଟି ମଣିଷ ଏହା ଭିତରେ କିଛି ସ୍ୱର ଉତ୍ତୋଳନ କର। ଖାଲି ସ୍ୱର ଉତ୍ତୋଳନ କଲେ ହେବନି, ଏହାକୁ ନିଜର କିପରି ବିରୋଧ କରାଯାଇପାରିବ, କିପରି ଏହାକୁ ରୋକାଯାଇପାରିବ, ତା ପରିକି ଆମେ ପଦକ୍ଷେପ ନେବା। ଆମ ସରକାର ଆଉ ପ୍ରଶାସନ ତ ଏହା ଭିତରେ ଅନେକ କିଛି ମାନେ ବନ୍ଦୋବସ୍ତ କରିସାରିଲାଣି। ହେଲେ ସମାଜ ଜାଗୃତ ହେବାକୁ ପଡ଼ିବ, ଲୋକମାନଙ୍କ ଭିତରେ ମନରେ ବି ଜାଗୃତ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ବନେଇ ମୁଁ ଏହା କିଛି କହିବାକୁ ଚାହୁଁଛି ଯେ ମୁଁ ଖାଲି ଏତିକି କହୁଛି ଯେ ସ୍ୱର ଉତ୍ତୋଳନ କଲେ ବି ହେବନି, ଆ ପାଇଁ ଆମେ କିଛି ପଦକ୍ଷେପ ନେବାକୁ ପଡ଼ିବ ଆଉ ଆଗକୁ ବଢ଼ିବ ଏହା। ନମସ୍କାର, ରହୁଛି।